ନମସ୍କାର ସାଙ୍ଗମାନେ, ଆଜି ଆମେ ଦେଖିବା ମୋବାଇଲରେ କେମିତି ଘରର ପ୍ଲଟ୍ ନମ୍ବର ଦ୍ୱାରା ଆମେ ପ୍ରିଣ୍ଟ କରିପାରିବା ମୋବାଇଲରେ। ପ୍ରଥମେ ଆମେ ଗୋଟେ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରିବା। ଓପେନ୍ କଲା ପରେ ଆପଣ ସର୍ଚ୍ଚରେ ଲେଖିବେ ବୁଲେଟ୍ର ଓଡ଼ିଶାକୁ, ଓଡ଼ିଶା ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଲିଙ୍କ ଅଛି ଭୁଲେଖ ଓଡ଼ିଶାକୁ କ୍ଲିକ୍ କରିବେ। ଭୁଲେଖ ଓଡ଼ିଶାକୁ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆସିବ ଲ୍ୟାଣ୍ଡ ରେକର୍ଡ଼ସ ୱେବ୍ ପୋର୍ଟାଲ ଅଫ୍ ଓଡ଼ିଶା। ସେଥିରେ ଆପଣ ଦେଖିବେ ସିଲେକ୍ଟ ଲୋକେସନ ଫର୍ ଆର୍ ଓ ଆର୍। ପ୍ରଥମେ ଡିଷ୍ଟ୍ରିକ୍ଟ ଦେଇଛି, ଡିଷ୍ଟ୍ରିକ୍ଟକି ସର୍ଚ୍ଚ କରିବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣ ସର୍ଚ୍ଚ କରିବେ, ମୁଁ ମୋର ଡିଷ୍ଟ୍ରିକ୍ଟ ପୁରୀକୁ କ୍ଲିକ୍ କଲି। ପୁରୀ କ୍ଲିକ୍ କଲା ପରେ ଅଟୋମେଟିକ ତା ସହ ଆସିବ ସିଲେକ୍ଟ ତହସିଲି। ଆପଣଙ୍କର ଯେତୋଟି ପୁରୀ ଡିଷ୍ଟ୍ରିକ୍ଟ ତହସିଲ ଥିବ ସବୁ ଆସିବ। ପ୍ରଥମେ ତହସିଲ ଆପଣ ସିଲେକ୍ଟ କରିବେ, ଆପଣ ଯେଉଁ ତହସିଲ, ମୁଁ ମୋର କୃଷ୍ଣପ୍ରସାଦ ତହସିଲକୁ କ୍ଲିକ୍ କଲି। ତାପରେ ଯେକୌଣସି ଭିଲେଜ ସୋ କରିବ, ଆପଣଙ୍କର ତହସିଲରେ କେତେଟା ଭିଲେଜ ଯାଉଛି ସେଇ ଭିଲେଜ ମାନଙ୍କୁ ସୋ କରିବ। ଆପଣଙ୍କର ଯେଉଁ ଭିଲେଜ ସେଇ ଭିଲେଜକୁ ଆପଣ କ୍ଲିକ୍ କରିବେ। ମୁଁ ମୋର ଭିଲେଜ କ୍ଲିକ୍ ଏଠି ଖୋଜିବି, ଖୋଜିଲା ପରେ ଅଟୋମେଟିକ ଆସିବ। ପ୍ରଥମେ ମୋର ମୋ ଭିଲେଜକୁ କ୍ଲିକ୍ କଲି, ତାପରେ ଭିଲେଜକୁ କ୍ଲିକ୍ କଲା ପରେ ଅଟୋମେଟିକ ତା ସହ ଆସିଯିବ ତୁମର ଯେଉଁ ଆର୍ ଏସ୍ ସର୍କିଲ ସେ ଆର୍ ଏସ୍ ସର୍କିଲ ଆସିବ। ତାପରେ ଏପଟେ ସୋ କରୁଛି ଖତିଆନ ପ୍ଲଟ ଟେନାଣ୍ଟ, ଏଇ ତିନୋଟି ମାଧ୍ୟମରେ ଆପଣ ଆପଣଙ୍କର ଘରର ପଟାକୁ ଆପଣ ପ୍ରିଣ୍ଟ କରିପାରିବେ। ପ୍ରଥମେ ଆପଣ ଯଦି ଖତିଆନ ନମ୍ବର ଜାଣିଥିବେ, ଏଠି ଖତିଆନକୁ କ୍ଲିକ୍ ଅଛି, ଖତିଆନ କ୍ଲିକ୍ କଲେ ଏଠି ସିଲେକ୍ଟ ଖତିଆନରେ ଆପଣ ନିଜେ ସର୍ଚ୍ଚ କରି ଆପଣ ଖତିଆନ ନମ୍ବର କ'ଣ। ମୁଁ ମୋର ଖତିଆନ ନମ୍ବର ହେଉଛି 180, 180କୁ ଖୋଜିଲି, 180 ଖୋଜିଲା ପରେ ତାପରେ ଆପଣ ଏଠି କ'ଣ ଅଛି ଭିୟୁ ଆର୍ ଓ ଆର୍, ଭିୟୁ ଆର୍ ଓ ଆର୍କୁ କ୍ଲିକ୍ କରିବେ। ଭିୟୁ ଆର୍ ଓ ଆର୍କୁ କ୍ଲିକ୍ କଲା ପରେ ସେ ଆସିଯିବ ଆପଣଙ୍କର ପଟା ସମ୍ପୂର୍ଣ୍ଣ, ଯେମିତି ଘର ବାରି ପଟା ଦେଖନ୍ତୁ ଆପଣମାନେ, ବୁଢ଼ୀବର ମୌଜା, କୃଷ୍ଣପ୍ରସାଦ ଥାନା, ତହସିଲ ଥାନା, ଆପଣଙ୍କ ଜିଲ୍ଲା ଆସିବ, ତହସିଲ ସବୁ ଆସିବ। ଆପଣଙ୍କର ଏଠି ଖାତା ନମ୍ବର ଆସିବ, ଖାତା କାହାର ନାମ ଅଛି, ପାଇବାର ବର୍ଷ ସମ୍ପୂର୍ଣ୍ଣ ଆସିବ। ଆପଣଙ୍କ ଯେତିକି ଏଇ ଖତିଆନ ନମ୍ବର ଯେତୋଟି ପ୍ଲଟ୍ ଥିବ ସମ୍ପୂର୍ଣ୍ଣ ଭାବେ ଆସିଯିବ। ସମ୍ପୂର୍ଣ୍ଣ ଭାବେ ଆସିଲା ପରେ ଏଠି ଟୋଟାଲ 29ଟି ପ୍ଲଟ୍ ଅଛି ଏ ନମ୍ବରରେ। ଆପଣ ଏହାକୁ ଡାଉନଲୋଡ଼୍ କରିବେ କେମିତି ନା, ଏଠି ଲେଖା ହେଇଛି ଖତିଆନ ପେଜ୍ ପ୍ରିଣ୍ଟ ଲ୍ୟାଣ୍ଡ ପେ ଆଣ୍ଡ ଲ୍ୟାଣ୍ଡ ରେନ୍ୟୁ, ମଝିରେ ଯେଉଁ ପ୍ରିଣ୍ଟ ଅଛି ପ୍ରିଣ୍ଟକୁ କ୍ଲିକ୍ କରିବେ। ପ୍ରିଣ୍ଟକୁ କ୍ଲିକ୍ କଲା ପରେ ଏଠି ଆସିଯିବ ସେଭ୍ କରିବା ପାଇଁ ତିନୋଟି ପେଜ୍, ତେଣୁ ସେଭ୍ ଏଜ୍ PDFକୁ ଆପଣ କ୍ଲିକ୍ କରିବେ। ସାଇଡ଼୍ରେ ଲେଖା ହେଇଛି PDF ଡାଉନଲୋଡ଼୍ ମିଳିଛି ନ ରହିଛି, ସେଇଟା କ୍ଲିକ୍ କଲା ପରେ ଆପଣ ଏଠି ସେଭ୍ ହୋଇଯିବ ଆପଣଙ୍କର ନାଁରେ। ଆପଣ ଯାହାକୁ ସେଭ୍ କରିବେ ଆପଣ ଲେଖିଦେବେ ପ୍ଲଟ୍ ବୋଲି ଲେଖିକି, ତାପରେ ଏଠି ଡନ୍ ମାରିବେ। ଡନ୍ ମାରିଲା ପରେ ସେ ଅଟୋମେଟିକ୍ ଆପଣ ମୋବାଇଲରେ ସେଭ୍ ହୋଇଯିବ। ତାପରେ ଆପଣ